ଛାତ୍ରଛାତ୍ରୀମାନେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଅଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ୍ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ଶିକ୍ଷା ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ସିଲାବସ୍ ଆଧାରରେ ପିଲା ପଢ଼ିବେ? ଯେହେତୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହ ନାମଲେଖା ଜାରି ରହିଛି, ତେଣୁ ପିଲାମାନେ ଚିନ୍ତାରେ ପଡ଼ିଛନ୍ତି। ଦିନ ଗଡ଼ି ଯାଉଥିବାରୁ ପାଠପଢ଼ା କିଭଳି ଆଗେଇବ, ତାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। କେତେକ ସରକାରୀ ବିଦ୍ୟାଳୟ ସମେତ ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭଳି ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ପ୍ରତିଦିନ ତିନିଟାରୁ ଚାରିଟି କ୍ଲାସ୍ କରି ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ସିଲାବସ୍ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିବାରୁ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚିରାଚରିତ ଭାବେ ପ୍ରଥମ ବିଷୟରୁ ପାଠପଢ଼ା ଆରମ୍ଭ କରିଛନ୍ତି। ପିଲାଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ଡକୁମେଣ୍ଟ ପଠାଉଛନ୍ତି। ଆଉ କେତେକ ସ୍କୁଲ କର୍ତ୍ତୃପକ୍ଷ ନୂତନ ସିଲାବସ୍ 2020-2021 ଶିକ୍ଷାବର୍ଷର ସିଲାବସ୍ ଆଧାରରେ ପଢ଼ାଉଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ କରୋନାର ପ୍ରକୋପ କମିବାର ସମ୍ଭାବନା କ୍ଷୀଣ। ତେଣୁ ପାଠପଢ଼ା କେବେ ସ୍ୱାଭାବିକ ହେବ, କେତେଦିନ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯିବ, ତାହା କହି ହେଉନାହିଁ। ତେଣୁ 30% କମିଲା ଶିକ୍ଷାବର୍ଷ ଆଧାରରେ ଆମେ ପଢ଼ାଉଛୁ। ଯଦି ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ହୁଏ, ତେବେ ଆମେ ପରବର୍ତ୍ତୀ ସମୟରେ ପଢ଼ାଇବୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଏବେ ପରୀକ୍ଷା ଉପରେ ଅଧିକ ଫୋକସ୍ ଦେଉଛୁ। ପିଲାଙ୍କ ପରୀକ୍ଷା ଫଳ ଯେପରି ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ, ତାହା ସହ ସେମାନେ ଉଚ୍ଚଶିକ୍ଷା କରିପାରିବେ, ସେ ନେଇ କାର୍ଯ୍ୟ ଚାଲିଛି। ଦଶମ ଶ୍ରେଣୀ ପିଲାଙ୍କୁ ବିକଳ୍ପ ମୂଲ୍ୟାୟନରେ ମାର୍କ ଦେବା ଲାଗି ଆମେ କାର୍ଯ୍ୟ କରୁଛୁ। ବିଏସ୍ଏର ନିଷ୍ପତ୍ତି ପରେ ଆମେ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ମୂଲ୍ୟାୟନ ଏବଂ ମାର୍କ ପ୍ରଦାନ ଲାଗି ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ଆରମ୍ଭ ହୋଇନଥିବାରୁ ସିଲାବସ୍ କଥା ବିଚାର କରାଯାଇ ନାହିଁ। ତଥାପି ଖୁବ୍ ଶୀଘ୍ର ସିଲାବସ୍ କମିଟି ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ। ତେବେ ଭିଡ଼ିଓଟି କେମିତି ଲାଗିଲା, ଚାଟ୍ ସେକ୍ସନରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ।